ଆପଣ କ'ଣ ଜାଣିଛନ୍ତି ଏହି କଳା ଜାମୁକୋଳି ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିକାଲ ଖର୍ଚ୍ଚ ବଞ୍ଚାଇ ପାରେ। ହଁ ବନ୍ଧୁଗଣ, ଏହା କେବଳ ଏକ ଫଳ ନୁହେଁ ବରଂ ଆମ ଶରୀର ପାଇଁ ପ୍ରକୃତିର ଏକ ବଡ଼ ବରଦାନ। ଆସନ୍ତୁ ଜାଣିବା ଜାମୁକୋଳି ଖାଇବାର 4ଟି ଏମିତି ଚମତ୍କାରୀ ଲାଭ ଯାହା ଶୁଣିଲେ ଆପଣ ଆଜିଠାରୁ ହିଁ ଏହାକୁ ଖାଇବା ଆରମ୍ଭ କରିଦେବେ। ତେଣୁ ଭିଡ଼ିଓଟି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ପ୍ରଥମ ଲାଭ ହେଉଛି ଡାଇବେଟିସ୍ ଲୋକଙ୍କ ପାଇଁ ଏହା ଅମୃତ ସମାନ। ଯଦି ଆପଣଙ୍କର ବ୍ଲଡ଼ ସୁଗାର ସମସ୍ୟା ଅଛି ତେବେ ଜାମୁକୋଳି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଔଷଧ ହୋଇପାରେ। ଏହା ସୁଗାର ଲେଭଲକୁ ତୁରନ୍ତ କଣ୍ଟ୍ରୋଲ କରେ। କେବଳ କୋଳି ନୁହେଁ, ଏହାର ମଞ୍ଜି ଗୁଣ୍ଡ ମଧ୍ୟ ଡାଇବେଟିସ୍କୁ ଜଡ଼ରେ ସଫା କରିଦିଏ। ଦ୍ୱିତୀୟ ଲାଭ ହେଉଛି ପେଟର ସବୁ ସମସ୍ୟାକୁ ଗାୟବ କରିଦିଏ। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା, ଏସିଡିଟି ରହୁଛି ତେବେ ଜାମୁକୋଳିରେ ସାମାନ୍ୟ କଳା ଲୁଣ ମିଶାଇ ଖାଆନ୍ତୁ। ଏଥିରେ ଥିବା ଫାଇବର ଆପଣଙ୍କର ହଜମ ପ୍ରକ୍ରିୟାକୁ ସହଜ କରିଦେବ। ତୃତୀୟ ଲାଭ ହେଉଛି ଓଜନ କମାଇବାରେ ନମ୍ବର 1 ଔଷଧ। ଯେଉଁମାନେ ନିଜର ବଢ଼ୁଥିବା ଚର୍ବି ବା ଓଜନକୁ ନେଇ ଚିନ୍ତିତ ଅଛନ୍ତି ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ହେବ। ଏଥିରେ କ୍ୟାଲୋରି ବହୁତ କମ୍ ଥାଏ ଏବଂ ଏହା ଶରୀରର ମେଟାବଲିଜିମ୍କୁ ବଢ଼ାଇ ଓଜନକୁ ଖୁବ୍ ଶୀଘ୍ର କମାଇଥାଏ। ଚତୁର୍ଥ ଲାଭ ହେଉଛି ରକ୍ତ ସଫା କରେ ଓ ଚେହେରାରେ ଚମକ ଆଣେ। ଜାମୁକୋଳିରେ ପ୍ରଚୁର ପରିମାଣରେ ଆଇରନ୍ ଏବଂ ଭିଟାମିନ୍ ସି ଥାଏ। ଏହା ଶରୀରରେ ନୂଆ ରକ୍ତ ତିଆରି କରିବା ସହ ରକ୍ତକୁ ସଫା କରେ, ଯାହାଦ୍ୱାରା ବ୍ରଣ ସମସ୍ୟା ଦୂର ହୁଏ ଏବଂ ତ୍ୱଚା ଉଜ୍ଜ୍ୱଳ ଦେଖାଯାଏ। ତେବେ ବନ୍ଧୁଗଣ, ଏହି ସିଜନରେ ଜାମୁକୋଳି ଖାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆପଣଙ୍କ ପାଇଁ ଏକ ଛୋଟ ପ୍ରଶ୍ନ, ଆପଣଙ୍କୁ ଜାମୁକୋଳି ଖାଇବାକୁ କେମିତି ଲାଗେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।